ଯେଉଁମାନେ ସଫଳତା ହାସିଲ କରିବାକୁ ଚାହାନ୍ତି, ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହସ ହରାଇବା ଉଚିତ ନୁହେଁ। ଆମେ ଯେତେବେଳେ ହାର ମାନୁ, ଆମେ ସେତେବେଳେ ବିଫଳ ହୋଇଯାଉ। ଏହାକୁ ଏକ ଲୋକ କଥାରୁ ବୁଝିହେବ। କାହାଣୀ ଅନୁଯାୟୀ, ପ୍ରାଚୀନ କାଳରେ ଜଣେ ରାଜା ଯୁଦ୍ଧରେ ପରାସ୍ତ ହୋଇଥିଲେ। ତାଙ୍କର ସମସ୍ତ ସୈନିକ ନିହତ ହୋଇଥିଲେ। ରାଜା କୌଣସି ପ୍ରକାରେ ନିଜ ଜୀବନ ରକ୍ଷା କରି ଜଙ୍ଗଲକୁ ଦୌଡ଼ିଗଲେ। ସୈନିକମାନେ ତାଙ୍କୁ ଗୋଡ଼ାଇଥିଲେ। ସେ ବଞ୍ଚିବା ପାଇଁ ଗୁମ୍ଫାରେ ଲୁଚି ରହିଥିଲେ। ସୈନିକମାନେ ଜଙ୍ଗଲରେ ରାଜାଙ୍କୁ ଖୋଜି ସେହି ଗୁମ୍ଫାରେ ପହଞ୍ଚିଥିଲେ। ଗୁମ୍ଫା ଭିତରେ ରାଜାଙ୍କୁ ଖୋଜିଲେ, କିନ୍ତୁ ସୈନିକମାନେ ତାଙ୍କୁ ପାଇଲେ ନାହିଁ। ବାହାରକୁ ଆସିବା ପରେ ସୈନିକମାନେ ଗୁମ୍ଫାକୁ ବଡ଼ ପଥରରେ ବନ୍ଦ କରିଦେଲେ। ଗୁମ୍ଫା ବହୁତ ଗଭୀର ଥିଲା। ରାଜା ଭିତରକୁ ଲୁଚି ରହିଥିଲେ। ସେ ବହୁତ ଥକି ଯାଇଥିଲେ। ଭୋକ ଶୋଷ ଯୋଗୁଁ ସେ ଦୁର୍ବଳ ଅନୁଭବ କରୁଥିଲେ। ତାଙ୍କ ଶରୀରରେ କୌଣସି ଶକ୍ତି ନଥିଲା। ଯେତେବେଳେ ଶତ୍ରୁ ସୈନିକମାନେ ଗୁମ୍ଫାକୁ ବନ୍ଦ କରି ସେଠାରୁ ଚାଲିଗଲେ, ରାଜା ଭାବିଥିଲେ ଯେ ବର୍ତ୍ତମାନ ତାଙ୍କ ଜୀବନ ସମାପ୍ତ ହୋଇଛି। ସେ ଭାବିଲେ କି ସେ କେବେ ବି ସେ ଗୁମ୍ଫାରୁ ଆଉ ବାହାରି ପାରିବେ ନାହିଁ। ରାଜା ନିରାଶ ହେଲେ। ତାପରେ ସେ ତାଙ୍କ ମାଙ୍କର ଗୋଟିଏ କଥା ମନେ ପକାଇଲେ। ତାଙ୍କ ମା କହୁଥିଲେ ଯେ କିଛି କରିକି ମର, ଏହିପରି ମର ନାହିଁ। ସେ ଏହା ମନେ ପକାଇବା ମାତ୍ରେ ରାଜା ପୁନର୍ବାର ଶକ୍ତି ଫେରି ପାଇଲେ। ସେ ଭାବିଲେ ଯେ ଚେଷ୍ଟା ନକରି ହାର ମାନିବା ଉଚିତ ନୁହେଁ। ରାଜା ଗୁମ୍ଫାର ପ୍ରବେଶ ଦ୍ୱାରରୁ ପଥର ବାହାର କରିବା କାମ ଆରମ୍ଭ କଲେ। କଠିନ ପରିଶ୍ରମ ପରେ ରାଜା ବଡ଼ ପଥରଗୁଡ଼ିକୁ ଘୁଞ୍ଚାଇଲେ। କୌଣସି ପ୍ରକାରେ ରାଜା ବାହାରକୁ ଯିବା ପାଇଁ ଏକ ଛୋଟ ସ୍ଥାନ ସୃଷ୍ଟି କରିଥିଲେ। ରାଜା ଗୁମ୍ଫାରୁ ବାହାରି ନିଜ ବନ୍ଧୁ ରାଜାଙ୍କ ପାଖରେ ପହଞ୍ଚିଲେ। ତାଙ୍କର ବନ୍ଧୁ ରାଜା ତାଙ୍କୁ ସାହାଯ୍ୟ କରି ସେ ତାଙ୍କର ଶତ୍ରୁମାନଙ୍କୁ ପରାସ୍ତ କରି ପୁନର୍ବାର ରାଜ୍ୟ ଫେରି ପାଇଲେ। ସାଙ୍ଗମାନେ, ଏ କାହାଣୀରୁ ଆମେ ଶିଖିଲୁ କି ଯେପର୍ଯ୍ୟନ୍ତ ଆମେ ସଫଳତା ହାସଲ ନ କରିବା, ହାର ମାନିବା ଉଚିତ ନୁହେଁ। ଆମେ ହାର ମାନିବା କ୍ଷଣି ହିଁ ଆମେ ବିଫଳ ହୋଇଯାଉ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଆଗକୁ ଆମ ଚ୍ୟାନେଲରେ ଆହୁରି ପାୱାରଫୁଲ୍ ମୋଟିଭେସନ୍ ଷ୍ଟୋରି ଆସିବାକୁ ଯାଉଛି, ଯେଉଁ କାହାଣୀ ଆପଣଙ୍କୁ ଗୋଟିଏ ଭଲ ମଣିଷ ସହ ଆପଣ କିପରି ଖୁବ୍ ଶୀଘ୍ର ସଫଳତା ପାଇବେ, ସେ ବିଷୟରେ ଖୁବ୍ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ମୋଟିଭେସନାଲ କାହାଣୀରେ। ନମସ୍କାର।